ଦର୍ଶକ ବନ୍ଧୁ ନମସ୍କାର। ଆଜି ଜେଜେମା ରୁହିକୁ ମଥାରେ ସିନ୍ଦୁର ଲଗାଇବାକୁ ସିଧା ସିଧା ମନା କରିଦେବେ, କାରଣ ସିନ୍ଦୁର ଗୋଟେ ବିବାହିତା ନାରୀ ହିଁ ପିନ୍ଧିପାରିବ। ହେଲେ ରୁହି ନ ବୁଝି ଜେଜେମାଙ୍କୁ କହିବ, I ତମେ ଏତେ ଶୀଘ୍ର ଚିକି ଟିମ୍ରେ ସାମିଲ ହେଇଗଲ? ତାପରେ ଜେଜେମା କହିବ, ନାଇଁରେ ସିଆ, ମୁଁ ଯାହା ବି କରୁଛି ଠିକ୍ କରୁଛି। ସେମାନେ ସମସ୍ତଙ୍କ ସାମ୍ନାରେ ତୋ ଅଧିକାର ଛଡ଼େଇ ନେଇଛନ୍ତି, ତୋତେ ବେଇଜିତ କରିଛନ୍ତି, ଆଉ ସେ ଚିକି ତା ସିନ୍ଦୁରକୁ ନେଇ ବହୁତ ଗର୍ବ କରୁଛି। ତାହେଲେ ତୁ କ'ଣ ଚାହୁଁନୁ ତାଙ୍କ ଗର୍ବ ବି ସମସ୍ତଙ୍କ ସାମ୍ନାରେ ଭାଙ୍ଗିବା ଦରକାର? ମୁଁ ଚାହୁଁଛି ମୁହଁ ଦେଖା ବିଧି ପରେ ରାମ ନିଜେ ତୋତେ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧେଇ ତୋତେ ତୋ ଅଧିକାର ଦଉ, କାହିଁକି ନା ଏ ବିଧିରେ ସେଇଆ ହବ ଯାହା ମୁଁ ଚାହୁଁଛି। ତାପରେ ରୁହି ମନେ ମନେ ବହୁତ ଖୁସି ହେଇଯିବ। ଏପଟେ ଚିକି ତା ଶାଶୁଙ୍କଠୁ ଆଶୀର୍ବାଦ ନେଉଛି ମୁହଁ ଦେଖା ବିଧିକୁ ସଫଳ କରିବା ପାଇଁ। ହେଲେ ସୁଗନ୍ଧା କହିବ, ଆରେ ପାଗିଳି, ମୋ ଆଶୀର୍ବାଦ ତୋତେ ଦରକାର ନୁହଁ, ଏଇଟା ତୋ ଅଧିକାର। ତାପରେ ନିଧି କହିବ, ଭାଉଜ, ଏବେ ରୁହି ଟିମ୍ରେ ଜେଜେମା ଅଛନ୍ତି, ପୁଣି ଥରେ କିଛି ପ୍ଲାନ୍ କରିଥିବେ। ହେଲେ ଚିକି କହିବ, ତମେ ଚିନ୍ତା କରନି ନିଧି, ମୋ ପାଖରେ ବି ଗୋଟେ ବଢ଼ିଆ ପ୍ଲାନ୍ ଅଛି, ଆଉ ସେଇ ପ୍ଲାନ୍ଟା ହେଲା ଏଇ ପରଫ୍ୟୁମ୍, ଯାହାକି ମୋତେ ତମ ଭାଇ ଦେଇଥିଲା ଆଉ କହିଥିଲା ତମେ ଏଇ ପରଫ୍ୟୁମ୍ ଲଗାଅ ଚିକି, ତମେ ଯେତେ ଦୂରେ ଥିଲେ ବି ମୁଁ ସ୍ମେଲ୍ ଶୁଙ୍ଘି ଜାଣିପାରିବି। ତାପରେ ଏମାନେ ବି ଖୁସି ହେଇ ତଳକୁ ଚାଲିଯିବେ। ତାପରେ ରୁହି ଆସିଯିବ ଚିକିର ପରଫ୍ୟୁମ୍ ଚୋରି କରିବାକୁ। ରୁହି ଦେହ ସାରା ପରଫ୍ୟୁମ୍ ମାରିଦେଇ ସାଙ୍ଗରେ ସେ ପରଫ୍ୟୁମ୍କୁ ନେଇ ଚାଲିଯିବ। ଏବେ ଦେଖିବା ରାମ କାହାକୁ ସ୍ମେଲ୍ ଶୁଙ୍ଘି ଜାଣିପାରୁଛି ଯେ ତାର ପ୍ରକୃତ ସିଆ କିଏ, କାହିଁକି ନା ଚିକି ଓ ରୁହି ଗୋଟିଏ ପରଫ୍ୟୁମ୍ ଲଗେଇଛନ୍ତି।